ବିଜୁ ଜନତା ଦଳକୁ ବିଜେପୁରର ଚିନ୍ତା। ବିଜେପୁର ଉପନିର୍ବାଚନରେ ଦଳ କିଭଳି ବିଜୟୀ ହେବ ସେ ନେଇ ରଣକୌଶଳ ନିର୍ଦ୍ଧାରଣରେ ଲାଗି ପଡ଼ିଛନ୍ତି ବରିଷ୍ଠ ବିଜେଡି ନେତା। ତୁଆକୁ ତୁଆ ବୈଠକ ବସୁଛି। ବରଗଡ଼ର ବରିଷ୍ଠ ନେତା ଜିଲ୍ଲା ପ୍ରଭାରୀଙ୍କ ସମେତ ଅଭିଜ୍ଞ ନେତାଙ୍କ ସହ ଆଲୋଚନା କରୁଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ବୈଠକରେ ବରିଷ୍ଠ ନେତା ତଥା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଦେବପ୍ରସାଦ ମିଶ୍ର ମନ୍ତ୍ରୀ ତଥା ବରଗଡ଼ ଜିଲ୍ଲା ପ୍ରଭାରୀ ପର୍ଯ୍ୟବେକ୍ଷକ ରହିଥିବା ପ୍ରଫୁଲ୍ଲ ମଲ୍ଲିକ, ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ ଏମିତି ଅନେକ ବରିଷ୍ଠ ନେତା ଏହି ବୈଠକରେ ସାମିଲ ହୋଇଛନ୍ତି। ବିଜେଡି କିଭଳି ଏହି ଉପନିର୍ବାଚନରେ ବିଜୟୀ ହେବ, ରଣନୀତି କ'ଣ ରହିବ ସେ ନେଇ ତୁହାକୁ ତୁହା ଆଲୋଚନା ଚାଲିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ବିଗତ ଦିନମାନଙ୍କରେ ଆମେ ଯାହା ଦେଖିଥିଲେ ଯେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ତା ଭିତରେ ସମସ୍ତେ ନିଜର ସନ୍ତୋଷ ଜାହିର କରିଥିଲେ। ଏଭଳିକି ପ୍ରଭାତ ଆଦିତ୍ୟ ମିଶ୍ର ପୂର୍ବତନ ପ୍ରାର୍ଥୀ ହିସାବରେ ମଧ୍ୟ ସିଏ ନିଜର ମଧ୍ୟ ସନ୍ତୋଷ ଜାହିର କରିଥିଲେ ଏବଂ ଏକଥା ମଧ୍ୟ କହିଥିଲେ ଯେ ଆମେ ସମ୍ପୂର୍ଣ୍ଣ ସହମତି ହେବୁ ବା ସମର୍ଥନ ଜଣାଇଦେବୁ। କିନ୍ତୁ ତା ଭିତରେ ମଧ୍ୟ ଅନେକ ବିରୋଧାଭାସ ସାମ୍ନାକୁ ଆସୁଥିଲା। ବିଶେଷ କରିକି ଆମେ ଯଦି ଦେଖିବା ଯିଏ ରହିଛନ୍ତି ବ୍ଲକର ସଦସ୍ୟ ସିଏ ତାଙ୍କ ନାରାୟଣ ବରିହା ତାଙ୍କ କ୍ଷମା କରିବେ ନାରଦ ବରିହା ତାଙ୍କର ଯେଉଁ ପ୍ରତିକ୍ରିୟା ଥିଲା ସେ ଗୋଟିଏ କଥା ଶେଷକୁ କହିଥିଲେ ଯଦି ବି ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ରୀତା ସାହୁ ବିଜୟୀ ହୁଅନ୍ତି ତାହେଲେ ସିଏ ତାଙ୍କ ଉପରେ ଅନ୍ତତଃ ବ୍ୟକ୍ତିଗତ ଭାବେ ଭରସା କରିପାରୁନାହାନ୍ତି। ଏଭଳି ମତ କେତେ ସଦସ୍ୟଙ୍କର ବା କର୍ମୀଙ୍କର ରହିଥାଇପାରେ ତେଣୁ ଆକୁ କେଉଁଠି ନା କେଉଁଠି ଆଡ୍ରେସ୍ କରିବାକୁ ମଧ୍ୟ ଚେଷ୍ଟା କରାଯାଉଥିବ ନିଶ୍ଚିତ ଭାବେ। ଅଧିକ ଆଲୋଚନା କରିବାକୁ ଯିବା ଆମ ସହିତ ଯୋଡ଼ି ହୋଇଛନ୍ତି ସୁକାନ୍ତ ରାଉତରାୟ ମୋର ସହଯୋଗୀ। ସୁକାନ୍ତ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବାହାରକୁ ତଥ୍ୟ ଆସୁଛି ଯେ ରଣନୀତି ପ୍ରସ୍ତୁତ କରାଯାଉଛି ବିଜେପୁର ଉପନିର୍ବାଚନରେ କିଭଳି ବିଜୁ ଜନତା ଦଳ ବିଜୟୀ ହେବ ସେ ନେଇ ରଣନୀତି ପ୍ରସ୍ତୁତ କରାଯାଉଛି, କିନ୍ତୁ ଏ ରଣନୀତି ଭିତରେ ପ୍ରମୁଖ ଅଂଶ ବା ପ୍ରମୁଖ ମୁଦ୍ଦା ଯଦି ଦେଖିବା ତାହା ହେଉଛି ଅସନ୍ତୋଷ। ଅସନ୍ତୋଷକୁ କିଭଳି ପ୍ରଶମିତ କରାଯାଇପାରିବ ସେ ଚେଷ୍ଟା ନିଶ୍ଚିତ ଭାବେ ରହିଥିବ ଏ ରଣନୀତିରେ। ଦେଖନ୍ତୁ ଶିବସ୍ତ ବାସ୍ତବ କଥା ହଉଛି ବିଜୁ ଜନତା ଦଳ ଯେତେ ଉପରକୁ ମଧ୍ୟ କହୁଛି ଯେ ଆମେ ଏକ ଅଛୁ ବୋଲି ସ୍ପଷ୍ଟ ଚିତ୍ର ଯାହା ସାମ୍ନାକୁ ଆସୁଛି ଯେ ରୀତା ସାହୁ ଯୋଉ ମିଶିଛନ୍ତି ବିଜେଡିରେ କଂଗ୍ରେସରୁ ଯାଇକି ସେ ମୁଣ୍ଡବିନ୍ଧା ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ଥମି ନାହିଁ, ଏକଥା ସ୍ପଷ୍ଟ ବାରି ହେଇଛନ୍ତି। ତେଣୁ ଆଜି ଯଦି ବିଜୟ ବରିହା ଯିଏକି ବରଗଡ଼ ଜିଲ୍ଲାର ସଭାପତି ଅଛନ୍ତି ବିଜେଡିର ତାଙ୍କ ମନ୍ତବ୍ୟକୁ ଆପଣ ଆନାଲିସିସ୍ କରିବେ ଗୋଟେ କଥା ସ୍ପଷ୍ଟ ହେଇଛି ଯେ କୋଉଠି ନା କୋଉଠି ରୀତା ସାହୁଙ୍କୁ ଦଳରେ ମିଶେଇବା କାରଣରୁ ଦଳରେ ଅସନ୍ତୋଷ ବଢିଥିଲା ଏବଂ ସେ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ଦଳ ଲେବୁଲରେ କାଫି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ନବୀନ ମଧ୍ୟ ଆଶ୍ୱାସ ଦେଇଛନ୍ତି, ଏକଥା ସେ ସ୍ପଷ୍ଟ ସଂକେତ ଦେଇଛନ୍ତି ଏବଂ କହୁଛନ୍ତି ଯେ ବର୍ତ୍ତମାନ ଆଉ ଦଳରେ ବିଭେଦ ନାହିଁ। ଯଦି ବିଭେଦ ନାହିଁ ବାସ୍ତବରେ ଗୋଟେ ଉପନିର୍ବାଚନ ପାଇଁ କ୍ଷମତାରେ ଥିବା ଦଳ ବିଜେଡି ବାରମ୍ବାର ବୈଠକ କରିବା ଅର୍ଥ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମୁଣ୍ଡବିନ୍ଧା ନିଶ୍ଚିତ ଭାବେ। ସୁକାନ୍ତ, ପୂର୍ବରୁ ଅନେକ ଉପନିର୍ବାଚନର ସ୍ଥିତି ଆମେ ଦେଖିଛେ ଏବଂ ଶାସକ ଦଳର କିଭଳି ପ୍ରଭାବ ଥାଏ ଏବଂ କିଭଳି ସେଠି ସହଜ ବିଜୟ ଲାଭ କରିଥାଏ ତାହା ମଧ୍ୟ ଦେଖିଛେ, କିନ୍ତୁ ବର୍ତ୍ତମାନ ଟିକେ ମୁଣ୍ଡବିନ୍ଧା ବଢିଛି କସରତରୁ ହିଁ ଜଣାପଡୁଛି। ନିଶ୍ଚିତ ଭାବରେ ଦେଖନ୍ତୁ ବିଗତ ଦିନରେ ଅନେକ ନିର୍ବାଚନ ଉପନିର୍ବାଚନ ବିଜୁ ଜନତା ଦଳ ଜିତିଛି, କିନ୍ତୁ ଏହି ଉପନିର୍ବାଚନ ବହୁତ ଗୁରୁତ୍ୱପୂର୍ଣ୍ଣ କରୁଛି ଏଇଥିପାଇଁ ଯେ ଯଦି ବିଜେଡି ସେଠି ହାରିଯାଏ ବା ବିଜେଡିର ପ୍ରାର୍ଥୀ ହାରିଯାଆନ୍ତି ନିଶ୍ଚିତ ଭାବରେ ତାର ଏକ ସିଧାସଳଖ ଇମ୍ପାକ୍ଟ ପଡିବ 2019 ଯୋଉ ସାଧାରଣ ନିର୍ବାଚନରେ, ସେଥିପାଇଁ କୌଣସି ସୁଯୋଗ କିଭଳି ଭାବରେ ଆଶ୍ଚରା ନ ହବ ସେ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ପ୍ରୟାସ କରୁଛି। କିନ୍ତୁ କଥା ହଉଛି ଯେ ରୀତା ସାହୁଙ୍କୁ ଯୋଉଭଳି ଢଙ୍ଗରେ ଆଣିକି ଦଳ ଭିତରେ ମିଶାଗଲା ଏବଂ ସ୍ଥାନୀୟ କିଛି ଡିଷ୍ଟର୍ସ ଯୋଉମାନେ ଅଛନ୍ତି ବିଗତ ଦିନରେ ସେ ଜିଲ୍ଲାର ରାଜନୀତିକୁ କଣ୍ଟ୍ରୋଲ କରନ୍ତି, ଯେହେତୁ ସେମାନଙ୍କୁ ଠିକ ଭାବରେ କନ୍ଭିନ୍ସ କରାଗଲା ନାହିଁ ବା ସେମାନଙ୍କୁ କନ୍ଫିଡେନ୍ସ କୁ ନିଆଗଲା ନାହିଁ ସେ ଦୃଷ୍ଟିକୋଣରୁ ତାଙ୍କ ଭିତରେ ଯୋଉ ଅସନ୍ତୋଷ ସୃଷ୍ଟି ହେଇଛି ତାହା ଏତେ ଜଲ୍ଦି ଥମୁ ନାହିଁ, ସେଇଥିପାଇଁ ବହୁତ ବାରମ୍ବାର ବୈଠକ କରିବାକୁ ପଡୁଛି ବିଜେଡି ପାଇଁ। ଦ୍ୱିତୀୟ କଥାଟି ହଉଛି ଯେ ସମସ୍ତେ ହଁ ହଁ ମାରିଦେଇକି ଯାଉଛନ୍ତି, କିନ୍ତୁ ଯେତେବେଳେ ଗ୍ରାଉଣ୍ଡ ରିପୋର୍ଟ ଆସୁଛି ନିଶ୍ଚିତ ଭାବରେ ଦଳ ସୁପ୍ରିମୋଙ୍କ ମୁଣ୍ଡବିନ୍ଧା ହଉଥିବ ଯେ ସେମାନେ ଭିନ୍ନ ଏକ ବାର୍ତ୍ତା ପଠାଉଛନ୍ତି ସେମାନଙ୍କର କର୍ମୀମାନଙ୍କ ପାଖକୁ ବା ସେମାନଙ୍କର ସମର୍ଥକଙ୍କ ପାଖକୁ, ତ ସେ ଦୃଷ୍ଟିକୋଣରୁ ଯଦି ଆପଣ ବିଚାର କରିବେ କୋଉଠି ନା କୋଉଠି ବିଜୁ ଜନତା ଦଳ ବର୍ତ୍ତମାନ ଏକ ପ୍ରକାର ଚାପରେ ଅଛି ବୋଲି ନିଶ୍ଚିତ ଭାବେ। ସୁକାନ୍ତ, ବିଗତ ଦିନ ମାନଙ୍କରେ ଯୋଉ ବୈଠକ କଥା ମୁଁ ମଧ୍ୟ ପ୍ରଥମରୁ ଆଲୋଚନା କରୁଥିଲି ସେ ବୈଠକରେ ସ୍ପଷ୍ଟ ପ୍ରତିଫଳିତ ହେଇଥିଲା, ସମସ୍ତେ କହିଥିଲେ ଆମେ ସମର୍ଥନ କରିବୁ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଜିତେଇବା ପାଇଁ ଚେଷ୍ଟା କରିବୁ, ଏଭଳିକି କେତେ ମାର୍ଜିନ ରହିବ ସେ କଥା ମଧ୍ୟ ଆକଳନ କରାଯାଇଥିଲା ଏବଂ ପରିଶେଷରେ କୁହାଯାଇଥିଲା ସେ ଜିତିଲେ ବି ତାଙ୍କ ଉପରେ ଭରସା କରାଯାଇ ନପାରେ। ବ୍ୟକ୍ତିଗତ ଭାବେ ନାରଦ ବରିହା ସେ ସ୍ପଷ୍ଟ କରିଥିଲେ ଯେ ତାଙ୍କ ଉପରେ ଅନ୍ତତଃ ସିଏ ତ ଭରସା କରିପାରୁନାହାନ୍ତି, ତେଣୁ ଏ ମତ ନିଶ୍ଚିତ ଭାବେ ଦଳ ଭିତରେ ଅନେକ ଅନେକଙ୍କ ପାଖରେ ଥାଇପାରେ। ଭିନ୍ନ ମତ
ପ୍ରଶାସନ ନେଇକି ଦଳ ଭିତରେ ବହୁତ ଅଛି, ବହୁତ ଅସନ୍ତୋଷ ମଧ୍ୟ ଅଛି, ଏକଥା ସ୍ପଷ୍ଟ ହେଇସାରିଛି। ଯୋଉମାନେ ବିଚର୍ ଥିଲେ, ବିଶେଷ କରି ପ୍ରଭାତ ଆଦିତ୍ୟ ମିଶ୍ର, ଯିଏକି 2009 ନିର୍ବାଚନ ଲଢିଥିଲେ, ହାରି ଯାଇଥିଲେ, କିନ୍ତୁ ତାଙ୍କର କିଛି ସଂଗଠନ ସେଇଠି ଅଛି, ତ ତାଙ୍କୁ ମଧ୍ୟ ଖୁସି କରିବା ପାଇଁ ଆପଣ ଜାଣିଛନ୍ତି କିଛି ଦିନ ତଳେ ନବୀନ ନିବାସରେ ତାଙ୍କୁ ଡକାଯାଇକି ବୋଧ କରାଯାଇଛି। ସେଭଳି ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଗୋଟେ ସମୟରେ ଅସନ୍ତୋଷ ବ୍ୟକ୍ତ କରିଥିଲେ, ଯେହେତୁ ତାଙ୍କୁ ନ ପଚରା ଯାଇକି ସୁଶାନ୍ତ ସିଂ ଯିଏକି ଏବେ ମନ୍ତ୍ରୀ ଅଛନ୍ତି, ସେ ରୀତା ସାହୁଙ୍କୁ ସିଧାସଳଖ କଣ୍ଟାକ୍ଟ କରିକି ଦଳରେ ମିଶାଇଥିଲେ, ତ ସେଥିପାଇଁ ମଧ୍ୟ ସେ ତାଙ୍କର ଅସନ୍ତୋଷ ଜାହିର କରିଥିଲେ। ତାଙ୍କୁ ମଧ୍ୟ କୋଉଠି ନା କୋଉଠି ଦଳ ସୁପ୍ରିମ ଚେଷ୍ଟା କରିଛନ୍ତି ସନ୍ତୁଷ୍ଟ କରିବା ପାଇଁ, କିନ୍ତୁ ଏଇଭଳି ସନ୍ତୁଷ୍ଟରେ ହିଁ ଚାଲିଛି। କିନ୍ତୁ ବାସ୍ତବ କଥା ହେଉଛି ଦଳର ଯୋଉ ରଣନୀତି ପ୍ରସ୍ତୁତ ହେବା କଥା, କ'ଣ ଏକ୍ଜାକ୍ଟଲି ରଣନୀତି ଦଳ ପ୍ରସ୍ତୁତ କରୁଛି ତାହା ସ୍ପଷ୍ଟ ହେଉନାହିଁ। ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯେହେତୁ ବିଜେପୁର ଉପନିର୍ବାଚନ ଗୋଟେ ପ୍ରକାର ଏସିଡ୍ ଟେଷ୍ଟ ବୋଲି କୁହାଯାଉଛି, କେବଳ ବିଜେଡି ପାଇଁ ନୁହେଁ ସବୁ ଦଳ ପାଇଁ ମଧ୍ୟ, ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଚାହୁଁଛି କିଭଳି ଭାବରେ ସେ ନିର୍ବାଚନକୁ ଜିତିବ, ତ ସେଇଥିପାଇଁ ନବୀନ ଯିଏକି ଦଳ ସୁପ୍ରିମୋ ଅଛନ୍ତି ନବୀନ ପଟ୍ଟନାୟକ ବାରମ୍ବାର ବୈଠକ ଡାକୁଛନ୍ତି, ଅସନ୍ତୋଷକୁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ଦୂର କରିବା ପାଇଁ, ତା ସହିତ ମଧ୍ୟ ଚେଷ୍ଟା କରୁଛନ୍ତି କିଭଳି ଭାବରେ କୋଉ ଆଧାରରେ କର୍ମୀମାନଙ୍କୁ ମଧ୍ୟ ଏକ ପୁରା ଗୋଟିଏ ଦିଗରେ ତାଙ୍କୁ ମୁହାଇ ହେବ, ଏବଂ ରୀତା ସାହୁଙ୍କ ପଛରେ ସମସ୍ତେ କିଭଳି ଭାବରେ ରହିବେ ଏଇ ନିର୍ବାଚନରେ, ସେଥିପାଇଁ ପ୍ରୟାସ ଚାଲିଛି। ଅସନ୍ତୁଷ୍ଟ ନେତାଙ୍କ ଉପସ୍ଥିତି ଆପଣ ଦେଖିଥିଲେ କି, କୌଣସି ଅସନ୍ତୁଷ୍ଟ ନେତାଙ୍କୁ ଡକା ଯାଇଥିଲା କି? ଦେଖନ୍ତୁ, ଆଜି ବାସ୍ତବରେ ନବୀନ ନିବାସ ଆସିବା ପୂର୍ବରୁ ପାର୍ଟି କାର୍ଯ୍ୟାଳୟରେ କିଛି ସମୟ ପାଇଁ ଏଇ ନେତାମାନେ ଏକାଠି ହୋଇଥିଲେ, ସେଠି ଯଦି ବା ଅଳ୍ପ ସମୟ ଆଲୋଚନା ହୋଇଥିଲା, କିନ୍ତୁ ଯାହା ସୂଚନା ଅଛି ସେଠି କିଛି ନେତା ଯୋଉ ରୀତା ସାହୁଙ୍କର ଯୋଉଭଳି ଢଙ୍ଗରେ ମିଶା ହେଲା ତାକୁ ନେଇକି ମଧ୍ୟ ଏବେ ବି ସେମାନେ ସେମାନଙ୍କ କନ୍ସର୍ନ ଜାହିର କରୁଛନ୍ତି। ସେଥିପାଇଁ ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ଜିଲ୍ଲାର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ହେଲେ, ଏବଂ ଯିଏକି ବର୍ତ୍ତମାନ ଅଛନ୍ତି ଦେବୀ ମିଶ୍ର, ଯିଏ ପୁରା ଦାୟିତ୍ୱ ସେଠି ଅର୍ଗାନାଇଜେସନ କଥା ବୁଝାବୁଝି କରୁଛନ୍ତି ପର୍ଟିକୁଲାର ଇଲେକ୍ସନକୁ ନେଇକି, ସେ ମଧ୍ୟ ସେଠି ଉପସ୍ଥିତ ଥିଲେ। ସେମାନେ ଚେଷ୍ଟା କରିଥିଲେ ଯୋଉ ସ୍ଥାନୀୟ ନେତା ବିଜୟ ରଞ୍ଜନ ସିଂ ବରିଆ ହୁଅନ୍ତୁ କିମ୍ବା ସ୍ନେହଗିରି ଛୁରିଆ ହୁଅନ୍ତୁ ସୁଶାନ୍ତ ସିଂ ହୁଅନ୍ତୁ, ଏହିସବୁ ନେତାମାନଙ୍କର ଯାହା ବି ଅସନ୍ତୋଷ ଅଛି ତାକୁ କିଭଳି ଭାବରେ ଦୂର କରିବା ପାଇଁ, ତାପରେ ସେମାନେ ଆଲୋଚନା କରିସାରିଲା ପରେ ଏଠିକି ଆସିଥିଲେ ନବୀନ ନିବାସ, ଏବଂ ନବୀନ ନିବାସରେ ଦଳ ସୁପ୍ରିମୋଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା ହୋଇଛି। ବର୍ତ୍ତମାନ ସେମାନେ ଯଥାସମ୍ଭବ ଚେଷ୍ଟା କରୁଛନ୍ତି କିଭଳି ଭାବରେ ୟୁନାଇଟେଡ୍ ଫେସ୍ ଶୋ କରିବା ପାଇଁ, ଏବଂ ଦଳରେ ସବୁ ଠିକ୍ଠାକ୍ ଅଛି, ସବୁ ନେତା ଏକ ହେଇଛନ୍ତି, ଆଉ ମତଭେଦ ନାହିଁ, ଏଭଳି ଏକ ବାର୍ତ୍ତା ଦେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଏବଂ ସେହି ଗଣମାଧ୍ୟମ ମଧ୍ୟ ସେହି କଥା ହିଁ ସେମାନେ କହିକି ଯାଇଛନ୍ତି ଯେ ଯେହେତୁ ସେମାନେ ୱିନ୍ କରିବା ପାଇଁ ଚାହୁଁଛନ୍ତି ବିଜେପୁର ଉପନିର୍ବାଚନ ଆଟ୍ ଏନି କଷ୍ଟ, ତେଣୁ ସମସ୍ତେ ଏକ ହେଇକି ଏକ ସ୍ୱରରେ ନବୀନଙ୍କ କଥାରେ ପରିଚାଳିତ ହେବେ ଓ ରୀତା ସାହୁଙ୍କ ପଛରେ ଠିଆ ହେବେ, ଏକଥା ସେମାନେ କହୁଛନ୍ତି। କିନ୍ତୁ ଯେହେତୁ ବାରମ୍ବାର ବୈଠକ ବସୁଛି, କୋଉଠି ନା କୋଉଠି ଲାଗୁଛି ଯେ ଦଳ ଭିତରେ ଅସନ୍ତୋଷ ଅଛି ନିଶ୍ଚିତ ଭାବେ, ଏବଂ ଏ ଅସନ୍ତୋଷକୁ କମେଇବା ପାଇଁ ଏ ବାରମ୍ବାର ବୈଠକ ବସୁଛି, ଏବଂ ଏ ପ୍ରଶମିତ କରିବା ବାଟରେ କେତେ ସହଜ ହେଉଛି ବିଜୁ ଜନତା ଦଳକୁ ପ୍ରକୃତରେ ଉପନିର୍ବାଚନକୁ ଜିତିବା, ତାହା ଆଗାମୀ ସମୟ ହିଁ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ।